ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଉମିନର ରେସିପି କରିବା। ଆପଣମାନେ ସମସ୍ତେ ଘରେ ଥିବେ ଆଉ ସୁସ୍ଥ ଥିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। କିଛି ସସ୍ପ୍ୟାନରେ ପାଣି ନେବା ଆଉ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ଏଠି ଚାଉମିନ 2ଟା ପାର୍ଟରୁ ଗୋଟେ ପାର୍ଟ ନେଇଛି, ଆପଣ ଚାହିଁଲେ 2ଟା ପାର୍ଟ ବି ନେଇପାରିବେ। ପାଣି ଏଠି ଭଲ ଭାବରେ ଫୁଟି ଯାଇଛି, ଆମେ ଚାଉମିନକୁ ତା ଭିତରେ ପକାଇଦେବା। ମୁଁ ଏଠି 2ଟା ପାର୍ଟରେ ଡିଭାଇଡ଼ କରିକି ପକାଇଛି। ଆଉ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ି ଦିଅନ୍ତୁ ଆଉ ଭଲ ଭାବରେ ମିଶାଇ ଦିଅନ୍ତୁ ତାକୁ। ବେଶୀ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିକି ପକାଇବେନି, ନହେଲେ ଚାଉମିନ ସାଇଜ୍ ଛୋଟ ହେଇଯିବ, ଭଲ ଲାଗିନଥାଏ। ଗ୍ୟାସ୍ ଏଠି ମୋର ସରିଯାଇଛି, ତେଣୁ କରିକି ମୁଁ ଇଣ୍ଡକ୍ସନରେ ବସେଇଛି। ଦେଖନ୍ତୁ, ଚାଉମିନ ଏଠି 80% ହେଇଯାଇଛି, ତେଣୁ କରିକି ମୁଁ ଏଠି ବାହାର କରିଦେଉଛି। ଯେହେତୁ ଏଇଟା ଛୋଟ ଛାଣିବା ପାଇଁ ଅଛି, ଯେହେତୁ ମୁଁ 2ଟା ପାର୍ଟରେ ଡିଭାଇଡ଼ କରିକି ଛାଣିଛି। ଆଉ ଏଠି କିଛି ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣିରେ ସେ ଚାଉମିନ ଗୁଡ଼ିକୁ କିଛି ସମୟ ପକାଇ ଦିଅନ୍ତୁ, ଯେହେତୁ ଜଣେଙ୍କ ସହିତ ଆଉ ଜଣେକେ ଛାଡ଼ିକି ରହିବେ, ଲାଗିବେନି। ତାପରେ ଥାଳିରେ ମୁଁ କିଛି ତେଲ ନେଇ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେଇଛି। ତାପରେ ସେ ଚାଉମିନ, ଛାଣିକି ରଖିଥିବା ଚାଉମିନକୁ ତା ଭିତରେ ଆମେ ରଖିଦେବା ଆଉ ତାକୁ ଭଲ ଭାବରେ ଖେଳେଇ କିଛି ସମୟ ଫ୍ୟାନ୍ ସାମ୍ନାରେ ରଖିଦେବା, ଯେମିତି ସବୁଗୁଡ଼ିକ ଭଲ ଭାବରେ ଅଲଗା ଅଲଗା ହେଇଯିବେ, କେହି କାହା ସହିତ ଲାଗିବେ ନାହିଁ। ତେବେ ଚାଲନ୍ତୁ ଆମେ କଡ଼େଇରେ କିଛି ସୋରିଷ ତେଲ ନେଇଛି ମୁଁ। ତେଲ ଗରମ ହେଲା ପରେ ଗୋଟେ କଞ୍ଚା ଲଙ୍କା ଆଉ କିଛି ରସୁଣକୁ ମୁଁ ଆ ଭିତରେ ପକାଇଛି, ତାକୁ ଭାଜି ଦିଅନ୍ତୁ। ପୁଣି ଏଠି ମୁଁ ଗାଜର କିଛି ପକାଇଛି। ସବୁ ଅଳ୍ପ ଫ୍ରାଏ କରନ୍ତୁ, ଯେମିତି ସବୁ ଚାଇନିଜ୍ ଗୁଡ଼ା ଖାଦ୍ୟ ଗୁଡ଼ାକରେ ସବୁ ଜିନିଷ ଟିକେ କ୍ରଞ୍ଚି ଥାଏ, ସେଇଭଳି ଭାବରେ ଆପଣ ଅଳ୍ପ ଅଳ୍ପ ସମୟ ପକାନ୍ତୁ, ପୁରା ଭଲ ଭାବରେ ସିଝାନ୍ତୁନି ପରିବାକୁ। ତାପରେ କୋବି ହେଇଗଲା ପରେ ଆମେ ଏଠି କ୍ୟାପ୍ସିକମ୍ ଭିତରେ ଆମେ ପକାଇ ଦେଇଛେ। କିଛି ଲୁଣ ମଧ୍ୟ ପରିବା ସିଝିବା ପାଇଁ ପକାଇଛି। ୟା ପରେ ମୁଁ ନେଇଛି ସୋୟା ସସ୍ ଗୋଟେ ବଡ଼ ଚାମଚ। ମୁଁ ବଡ଼ ଚାମଚ ନେଇଛି ବୋଲି ଗୋଟେ ଚାମଚ ନେଇଛି, ଆପଣ 2 ଚାମଚ ଯଦି ଛୋଟ ନେଉଛନ୍ତି ନେବେ। ଆଉ ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ ନେଇଛି। ଆଉ ଟମାଟୋ ସସ୍ ମଧ୍ୟ ମୁଁ ଗୋଟେ ବଡ଼ ଚାମଚ ନେଇଛି। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେଲା ପରେ ରଖିଥିବା ଚାଉମିନ ଗୁଡ଼ିକୁ ଆମେ ପକାଇଦେବା ଆଉ ତାକୁ 2ଟା ସ୍ପୁନ୍ ମାଧ୍ୟମରେ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ଚାଉମିନ। ମୁଁ ଏଠି ଗୋଲମରିଚକୁ ପଛରେ ଗୁଣ୍ଡ କରିକି ୟା ଭିତରେ, ୟା ଉପରେ ପକାଇଛି। ଆପଣ ଚାହିଁଲେ ସେଇ କରୁ ସସ୍ ପକାଇବା ସମୟରେ ମଧ୍ୟ ପକାଇ ପାରନ୍ତି। ମୁଁ ପଛରେ ପକାଇଛି, ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।